ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଳମ୍ବରେ ହଉ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି ଜଣେ ଯୁବଗୋଷ୍ଠୀକି, ସେତିକି ତାଙ୍କୁ ଧନ୍ୟବାଦ ଦିଆଯାଉ। ଆମର ଏଠାରେ ପିପିଲ ଡେଲାଙ୍ଗ ଲୋକ ଯୁବଗୋଷ୍ଠୀକି ବେଶୀ ପ୍ରାଧାନ୍ୟ ଦେଉଥିଲେ, ବିଳମ୍ବରେ ହେଲେ ମଧ୍ୟ ଯାହା ତାଙ୍କ ପୁତ୍ରକୁ ରୁଦ୍ରପ୍ରତାପକୁ ପ୍ରାର୍ଥୀ କରାଯାଇଛି। ପିପିଲ ଡେଲାଙ୍ଗ ଲୋକ ପରିବର୍ତ୍ତନ ଯୁବଗୋଷ୍ଠୀକି ଚାହୁଁଛନ୍ତି, ଆଉ ପରିବର୍ତ୍ତନ ବହୁତ କାର୍ଯ୍ୟ ହୋଇଛି, ଜନସାଧାରଣଙ୍କର କାର୍ଯ୍ୟ ହୋଇଛି, ବିକାଶମୂଳକ କାର୍ଯ୍ୟ ହୋଇଛି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ କାର୍ଯ୍ୟଧାରାରେ। ଆଜ୍ଞା, ଅନେକ ମଧ୍ୟ ଯେଉଁ ବହୁତ ଲୋକ ବି କିଛି ଚାହୁଁଥିବେ, କାରଣ ପୂର୍ବରୁ ଆମେ ଯେଉଁ ବିଧାନସଭା ନିର୍ବାଚନ ଦେଖିଥିଲେ 2019ରେ ବିଜେପି ବିଜେଡ଼ି ଭିତରେ କଡ଼ା ଟକ୍କର ହୋଇଥିଲା, କଂଗ୍ରେସ ବହୁତ ପଛେଇ ଯାଇଥିଲା, ଏଥର କ'ଣ ସ୍ଥିତି ହେବ ବୋଲି ଆପଣ ଭାବୁଛନ୍ତି? କିଛି ସେମିତି କିଛି ପରିସ୍ଥିତି ଇଏ ନାହିଁ, ଶାସକ ଦଳ ଯାହା ଥିଲା ସେୟା ରହିବ, ଭଲ ଇଏ କରାଯିବ।